ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଭାରତୀୟ ଜନତା ପାର୍ଟି ବୋଧେ ଗୋଟିଏ ଦଳ ଯିଏ ଶାଳୀନତାର ସହିତ କଥାବାର୍ତ୍ତା କରୁଥିବା ଦଳ। ଯଦି ଆପଣ କାହାର ବାଇଟ୍ କାହା ସହିତ ମିଶେଇବେ ଦେଖିବେ, ମହିଳାଙ୍କୁ ଯଦି ମାନେ ଭଉଣୀର ସମ୍ବୋଧନ କରି କହୁଥିବା ଦଳ ହେଲା ଭାରତୀୟ ଜନତା ପାର୍ଟି। ଏବଂ ସିଏ ତାଙ୍କ ଚାଲିଚଳନ ଚରିତ୍ର ତାଙ୍କ କଥାରେ ବାହାରି ଯାଉଛି ବୋଧେ। ସିଏ ଯେହେତୁ ଏକଥା କରନ୍ତି ତେଣୁ ସିଏ ଭାବୁଛନ୍ତି, ସିଏ ମୋତେ ଲାଗୁଛି ଠୋସ୍ କିଛି ପାଇନଥିବେ, କେବଳ ବିଳିବିଳଉଥିବେ ବୋଧେ। ଏମାନେ ଏଇଆ କରୁଛନ୍ତି ଭାବି କହୁଥିବେ, ଆମ ଏଗନେଷ୍ଟରେ କହିବାର ଅଛି ବୋଲି ବିଜୁ ଜନତା ଦଳ କହିଦେଉଛି। କିନ୍ତୁ ମୁଁ ଭାବୁଛି ତା ପାଖେ କିଛି ଏମିତି ଠୋସ୍ ପ୍ରମାଣ ନଥିବ କି ଆମେ ମହିଳାଙ୍କର ଚରିତ୍ର ହନନ କଲା ଭଳି ଆମ ନେତାମାନେ କଥା କହୁଥିବେ। ତାଙ୍କ ଦଳରେ ତ ମାଳମାଳ ମହିଳାଙ୍କ ଚରିତ୍ର ଶୋଷଣ କରୁଥିବା ଲୋକମାନେ ଅଛନ୍ତି। ମୁଁ ଭାବୁଛି ସେମାନେ ହାତୀ ମାରି କୁଲା ଘୋରଉଛନ୍ତି। ଇଏ ବିଜୁ ଜନତା ଦଳକୁ ଶୋଭା ପାଉନି। ମଇଦାନରେ 24 ବର୍ଷ ସରକାରରେ ଥାଇ ଅଛନ୍ତି, ସତ୍ୟକୁ ସାମ୍ନା କରନ୍ତୁ। ଆପଣଙ୍କ ନିର୍ବାଚନ ମଣ୍ଡଳୀ ରାଜନୈତିକ ସମୀକରଣ ଆପଣଙ୍କ ବିଜେପିକୁ ସୁହାଇଲା ଭଳି ଲାଗୁଛି, ସମୀକରଣ ବଦଳୁଛି, ତା'ର କେମିତି ଫାଇଦା ଯିବ? ଦେଖନ୍ତୁ, ଆମ ଅଞ୍ଚଳରେ ସମୀକରଣ ନିଶ୍ଚିତ ଭାବେ ବଦଳିବ, କାରଣ ଯେଉଁ ନେତା ତାଙ୍କର ଥିଲେ ଦୀର୍ଘଦିନ ଧରି ସଂଗଠନରେ, ସେ ଆଜି ବଞ୍ଚିତ ଅଛନ୍ତି ଟିକେଟ୍ରୁ। ଆମ ଦଳରେ ଯିଏ ସାମିଲ ହୋଇଥିଲେ, 3 ବର୍ଷରେ 5ଟା ଦଳ ଯିଏ ବଦଳେଇ ଦେଇଥିଲେ, ତାଙ୍କୁ ହିଁ ଦଳ ପ୍ରାର୍ଥୀ କରିଛି। ଲୋକ ବିଚାର କରିବେ, ଜଣେ ଜମି ମାଫିଆ ଯାହାର ସଂଗଠନ ନାହିଁ, ଜମି ବେପାରରେ ଶହ ଶହ ଲୋକଙ୍କୁ ଠକିଥିବା ଲୋକ ବିଜୁ ଜନତା ଦଳର ଆଜି ପ୍ରାର୍ଥୀ, ନିଶ୍ଚିତ ଭାବେ ସ୍ଥାୟିତ୍ୱ ଏବଂ ସ୍ଥିରତାକୁ ଲୋକ ଭୋଟ ଦେବେ। ଦେଖନ୍ତୁ, ରାଜ୍ୟରେ ତ 2ଟା ଦଳ ଅଛି, ଯିଏ ବିଜେଡ଼ିରେ ଅଛି ସେ ବିଜେପି କି ହିଁ ବାଛିବ, ଯିଏ ବିଜେପିରେ ଅଛି ଏଇ ଦେଖୁଛନ୍ତି। ଆମର ବି ବହୁତ ଅନେକ ଲୋକ ବିଜେପିକୁ ବିଜେଡ଼ିକୁ ଯାଉଛନ୍ତି। ରାଜନୀତିର ଗଣତନ୍ତ୍ରରେ ଇଏ କଥା ଆଜିକାଲି ହେଇଗଲାଣି, ଯିଏ ବି ଆସିବ ଆମେ ତାଙ୍କୁ ସ୍ୱାଗତ କରୁ। ମ୍ୟାଡ଼ାମ୍, ଆମେ କହିପାରିବେ କି ନିମାପଡ଼ାରେ ସମୀର ସମୀକରଣ ବଦଳାଇ ପାରିବେ? ବଦଳାଇ ପାରିବେ, କାରଣ ଜଣେ ଯଦି 3 ବର୍ଷରେ ମନ୍ତ୍ରୀ MLA ଅଛନ୍ତି, ତାଙ୍କର ନିଜସ୍ୱ ସଂଗଠନ ଅଛି, ସେ ଚାହିଁଲେ ସଂଗଠନ ବଦଳାଇ ଦେଇପାରିବେ। ଜନତା ଏଥରକ ପ୍ରଭାତୀ ପରିଡ଼ାର ସପକ୍ଷରେ ବିଜେପି ସପକ୍ଷରେ ଅଛନ୍ତି, ଜନତା ଏଥରକ ନିଶ୍ଚିନ୍ତ ବିଜେପିକୁ ଆଣିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।